ଆମେ ସରାମ ମଠରେ ପହଞ୍ଚି, ଯେଉଁଠି ଜଗନ୍ନାଥଙ୍କ ମନ୍ଦିର। ଆଉ ସେଇ ଜଗନ୍ନାଥଙ୍କ ମନ୍ଦିର ବିଷୟରେ ଜାଣିବୁ ବୋଲି ଆମେ ପିତାମାତା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆସିଥିଲୁ। ଆଉ ଆସି ସେଇ ଜଗନ୍ନାଥଙ୍କ ବିଷୟରେ ନନାଙ୍କ ଠାରୁ କିଛି ଜାଣିବୁ ବୋଲି। ଆଉ ଏଇ ଜଗନ୍ନାଥ ମା ବି ଅଛନ୍ତି, ସେଇ ମାଆଙ୍କ ବିଷୟରେ ଜାଣିବୁ ବୋଲି, ନନାଙ୍କ ଠାରୁ କିଛି କିମ୍ବଦନ୍ତୀ ନେବୁ ବୋଲି ଆସିଥିଲୁ। ଆଜ୍ଞା, ଆପଣଙ୍କ ନାଁଟା କହିବେ? ମୋ ନାଁ କୃଷ୍ଣଚନ୍ଦ୍ର ଦାସ। ଆଜ୍ଞା, ଯେଉଁଠି ଆଜ୍ଞା। କୃଷ୍ଣଚନ୍ଦ୍ର ଦାସ। ଆଜ୍ଞା, ଆଉ ଏଠି ଜଗନ୍ନାଥ ମନ୍ଦିର, ମାଆଙ୍କ ମନ୍ଦିର କ'ଣ ପାଇଁ ଅଛି? ଜଗନ୍ନାଥଙ୍କ ଆଗରେ ଯେମିତି ମା ରହିଛନ୍ତି, କ'ଣ ପାଇଁ ତାଙ୍କର କିମ୍ବଦନ୍ତୀ ରହିଛି? ମା ହେଉଛି ଏଠି ପୀଠାଧୀଶ। ମା କଲ୍ୟାଣମୟୀ, ସ୍ନେହମୟୀ, ମମତାମୟୀ ମା। ତାଙ୍କ ଆଖିରେ ଟିକେ ଲୁହ ଗଳି ଦେଲେ ସେ ଆପଣଙ୍କୁ ସୁନାର ଭଣ୍ଡାର ଦେଇ ଘରକୁ ଦେଇଦେବେ, କିଛି ଅସୁବିଧା ନାହିଁ। ବହୁତ ଲୋକ ଏଠି ଆସନ୍ତି, ତାର ନିସନ୍ତାନ, ସନ୍ତାନହୀନ ଲୋକମାନେ ସେଠି ଆସନ୍ତି। ଚରୁଅତି ବାବା ଚରୁ ଦିଅନ୍ତି, ତାପରେ ଚରୁ ପାଇଲା ପରେ ତାଙ୍କର ସନ୍ତାନ ଜାତ ହୁଏ। ବହୁତ ଲୋକ ମାନେ ସକ୍ସେସଫୁଲ୍ ହେଇଛନ୍ତି ଏ ଜାଗାରେ। ଆଜ୍ଞା, ଯେତେବେଳେ ଏଠି ମାଆଙ୍କର ଥିଲା, ପୂଜା ଅର୍ଚ୍ଚନା ଚାଲୁଥିଲା, ସେତେବେଳେ କ'ଣ ଜାଣିଥିଲେ ଜଗନ୍ନାଥ ମନ୍ଦିର ହବ ବୋଲି, ଜଗନ୍ନାଥ ଏଠି ଆସିବେ ବୋଲି କି ଜାଣିଥିଲେ ନା କେମିତି କ'ଣ? ଏଇଟା ମାନେ ହେଉଛି ଆଧ୍ୟାତ୍ମିକ ଗୋଟେ ମାନେ ଆସିଲା। ବାବା ମାନେ ମାଆଙ୍କ ସାଇଡ଼ରେ ଜଗନ୍ନାଥ ଥିଲେ, ଏପଟେ ଅଛନ୍ତି ମହାଦେବ ଅଛନ୍ତି, ନାଗେଶ୍ୱର ମହାଦେବ। ସେପଟେ ଅଛନ୍ତି ଜଗନ୍ନାଥ ଅଛନ୍ତି ଆମର। ଜଗନ୍ନାଥ ସେପଟେ ଥିଲେ, ତାପରେ ବାବାଙ୍କର ଗୋଟେ ଇଚ୍ଛା ହେଲା ଗୋଟେ ମନ୍ଦିର ତିଆରି କରିବା ପାଇଁ। ସେପଟେ ଜଗନ୍ନାଥ ମାନେ ଦର୍ଶନ ଦେଇ ମାନେ ଚତୁର୍ଥ ଦର୍ଶନ ମାନେ କ୍ଲିଅର ଭାବେ ଦେଖାଯାଉନଥିଲେ। ବାବାଙ୍କ ଇଚ୍ଛା ହେଲା, ସେ ଯେଉଁଦିନ ବାବା କହିଲେ କାହିଁ ଜଗନ୍ନାଥ ମନ୍ଦିର ହେବ, ସେଦିନ ତା ପରଦିନ ଠାରୁ ଜଗନ୍ନାଥ ମନ୍ଦିର ନିଅଁ ଖଡ଼େଇକି ଆରମ୍ଭ ହେଇଗଲା। ସେ ବାବାଙ୍କର ଗୋଟେ ଇଏ ଆଉ ଅପୂର୍ବ ଇଏ ଆଉ। କୋଟି କୋଟି ପୁଣ୍ୟ ଫଳରେ ଆମେ ଆଜି ଏଇ ଜଗନ୍ନାଥଙ୍କ ଦର୍ଶନ ପାଇଲୁ ଆଉ ମାଆକୁ ବି ଦର୍ଶନ ପାଇଲୁ। ଆଜି ଏଇ ଜଗନ୍ନାଥଙ୍କ ଧାମରେ ଅଭଡ଼ାର ହେଉଛି, ତାଙ୍କର ନୀତି କ'ଣ କେମିତି ରହୁଛି ମାଆଙ୍କର? ହଁ, ଜଗନ୍ନାଥଙ୍କର? ମାନେ ଜଗନ୍ନାଥଙ୍କର ଆମର ହୁଏ ସକାଳ ମାନେ ହୁଏ ବାଲଭୋଗ ହୁଏ। ବାଲଭୋଗରେ ଆମର ହୁଏ ଖଇ ଉଖୁଡ଼ା, ନଡ଼ିଆ କୋରା, ତାପରେ ଖଜା, ବିଭିନ୍ନ ଫଳମୂଳ, ବିଭିନ୍ନ ଭୋଗ କରାଯାଏ। ତାପରେ ଜଗନ୍ନାଥ ମାନେ ବାଲଭୋଗ ସରିଲା ପରେ, ତାପରେ ଆମର ଠାକୁରଙ୍କର ବେଶ ସରିଲା ପରେ ବାଲଭୋଗ କରାଯାଏ। ତାପରେ ଆମର ନୀତି କରାଯାଏ, 9ଟା ବେଳେ ଖିଚୁଡ଼ି ଭୋଗ କରାଯାଏ। ଖିଚୁଡ଼ି ଭୋଗ ସରିଲା ପରେ, ତାପରେ କିଛି ସମୟ ପରେ ଆମର ମଧ୍ୟାହ୍ନ ଶଙ୍କୁଡ଼ି ଭୋଗ କରାଯାଏ। ଶଙ୍କୁଡ଼ି ଭୋଗରେ ଆମର ମାନେ ମହାପ୍ରସାଦ ବାହାରେ। ମହାପ୍ରସାଦରେ ଆମର ମହାପ୍ରସାଦ କ୍ଷୀରି, ତାପରେ ଖଟା, ବେସର, ଶାଗ, ମୁଗ, ବିଭିନ୍ନ ପ୍ରକାର ଠାକୁରଙ୍କର ନୀତିକାନ୍ତି କରାଯାଏ ଆଉ। ଏଠି ମାଆଙ୍କ ପାଖରେ ଜଗନ୍ନାଥଙ୍କୁ ରଖାଗଲା। ଆପଣ ଭାବିଲେ ନାହିଁ ଯେ ଆମେ ଜଗନ୍ନାଥଙ୍କୁ ଏଠି ମାଆଙ୍କ ପାଖରେ ରଖିଲୁ, ଆମେ ଏତେ ଯେଉଁ ହନୁମାନଙ୍କୁ ରଖିଥାନ୍ତୁ, ଗୋଟେ ଏମିତି ହନୁମାନଙ୍କ ମୂର୍ତ୍ତି ବଡ଼ କରିକି ଏଠି ହନୁମାନଙ୍କୁ ରଖିଥାନ୍ତୁ, ତାର କ'ଣ ମାନେ କେମିତି କ'ଣ କିମ୍ବଦନ୍ତୀ ରହିଲା ଯେ ଜଗନ୍ନାଥଙ୍କୁ ଆମେ ଏଠି ରଖିଲୁ? ଏଇଟା ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର। ମାଆଙ୍କ ପଛରେ ଅଛନ୍ତି ଜଗନ୍ନାଥ, ଏ କେଉଁ ଜାଗାରେ ନାହାନ୍ତି। ଏଇଟା ଗୁପ୍ତ ଶ୍ରୀକ୍ଷେତ୍ର। ଗୁପ୍ତ ଶ୍ରୀକ୍ଷେତ୍ରରେ ମାନେ ବହୁତ ମାନେ ଦେବ ଅଛନ୍ତି, ବହୁତ ଭକ୍ତ ଆସନ୍ତି, କହୁଛନ୍ତି ମାଆଙ୍କ ପଛରେ ଜଗନ୍ନାଥ ଅଛନ୍ତି ବୋଲି। ଗୁପ୍ତ ଶ୍ରୀକ୍ଷେତ୍ର ଏଇଟା। ଗୁପ୍ତରେ ଶ୍ରୀକ୍ଷେତ୍ର ଅଛି, ମାନେ ଜଗନ୍ନାଥର ନାଥ ଜଗନ୍ନାଥ ଯେଉଁଠି କାଳିଆ ସାଆନ୍ତ ଅଛନ୍ତି, ବଡ଼ ଦେଉଳରେ ରହିଛି, ସେଠି କୁହାଯାଏ ଶ୍ରୀକ୍ଷେତ୍ର। ଏଠି ସେଥିପାଇଁ ଗୁପ୍ତରେ ରହିଲେ ବୋଲି ସେଥିପାଇଁ ନାଁ ହେଲା ଗୁପ୍ତ ଶ୍ରୀକ୍ଷେତ୍ର। ଗୁପ୍ତ ଶ୍ରୀକ୍ଷେତ୍ର। କୋଟି କୋଟି ଭକ୍ତ ବି ଆସୁଛନ୍ତି ଏଇ ଧାମକୁ, ଆଉ ଜଗନ୍ନାଥଙ୍କର ଦର୍ଶନ ବି କରୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ମାଆଙ୍କର ବିଭୁ କୃପା ପାଉଛନ୍ତି, ଜଗନ୍ନାଥଙ୍କର ବିଭୁ କୃପା ପାଉଛନ୍ତି। ଆଉ କୋଟି କୋଟି ପୁଣ୍ୟ ଫଳରେ ଜଗନ୍ନାଥଙ୍କ ଦର୍ଶନ ମିଳୁଛି। ଆଉ ଆମେ ଆସି ସେଇ ଧାମରେ ପହଞ୍ଚିଲୁ, ଜଗନ୍ନାଥଙ୍କର ସଂସ୍କୃତି ବିଷୟରେ, ଜଗନ୍ନାଥଙ୍କ ପରମ୍ପରା ବିଷୟରେ କିଛି ଜାଣିଲୁ। ଆଉ ଆମେ କିଛି ଜାଣି ଆଉ ନିଜକୁ ଧନ୍ୟ ମନେ କରୁଛୁ ଆମର ପିତାମାତା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଆଉ ଆପଣଙ୍କୁ ବି ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପିତାମାତା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଏମିତି ସବସ୍କ୍ରାଇବ୍, ସେୟାର କଲେ ଆମେ ଏଇ ଆଧ୍ୟାତ୍ମିକ ପୀଠ ଜଗନ୍ନାଥ ମାଆଙ୍କ ମନ୍ଦିର ଆପଣମାନଙ୍କୁ ସବୁ ଦେଖାଇ ପାରିବୁ। କମେଣ୍ଟ ମଧ୍ୟ ବି କରନ୍ତୁ। ଆଉ ମାଆଙ୍କର ଜଗନ୍ନାଥଙ୍କର ଏମିତିଆ ଧାମ ଦେଖିବା ପାଇଁ ଆମକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ହ୍ୟାଲୋ, ବର୍ତ୍ତମାନ ଆମେ ଯିବା ମନ୍ଦିର ଚାରି ଚତୁଃପାର୍ଶ୍ୱରେ କିଭଳି ଦୃଶ୍ୟ ହେଇଛି ମାନେ ତାକୁ ଆମେ ଦେଖିବା। ତ ବହୁତ ସୁନ୍ଦର ଲାଗୁଛି ଜାଗା। ଦେଖନ୍ତୁ କିଭଳି ସୌନ୍ଦର୍ଯ୍ୟମୟ ପରିବେଶ, ଯାହାକି ଆପଣମାନେ ଦେଖିଲେ ମନ ବହୁତ ଉତ୍ସାହିତ ମଧ୍ୟ ଉଲ୍ଲସିତ ମଧ୍ୟ ହୋଇପାରେ। ଦେଖନ୍ତୁ ମନ୍ଦିର କିଭଳି କାରୁକାର୍ଯ୍ୟ ମଧ୍ୟ କରାଯାଇଛି। ଏହି ଅତି ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କିଭଳି କାରୁକାର୍ଯ୍ୟ ହୋଇଛି, ଯାହାକି ସୌନ୍ଦର୍ଯ୍ୟମୟ ଅଟେ। ଯଦି ଆପଣ ଯିବେ ବି ଆସିବେ, ତାହେଲେ ଏହାର ମଜା ମଧ୍ୟ ନେଇପାରିବେ। ଦେଖନ୍ତୁ କିଭଳି ସୌନ୍ଦର୍ଯ୍ୟମୟ କାରୁକାର୍ଯ୍ୟ ମନ୍ଦିର ଉପରେ ନିର୍ମିତ ହୋଇଛି। ଗହଳି ଯଜ୍ଞ ଫଜ୍ଞ ହଉଥିବ, ଯେତେବେଳେ ଆମେ କହିବେ ଆମେ ଆସିବୁ। ହଁ, ଠିକ୍। ଠାକୁରଙ୍କର ମେନ୍ ଆମ ହଁ, ଯଜ୍ଞ ହେଉଛି ଆମର କେବେ କହିଲ, ଆମର ଶିବରାତ୍ରି ଦିନ। ଆଜ୍ଞା। ସେଦିନ ପୂର୍ଣ୍ଣାହୁତି ହୁଏ। ପୂର୍ଣ୍ଣାହୁତି। ଚାଲନ୍ତୁ ବର୍ତ୍ତମାନ ଦେଖିବା ମନ୍ଦିରର ପଛ ପାର୍ଶ୍ୱରେ କିଭଳି ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପଛ ପାର୍ଶ୍ୱ। ଅତି ସୁନ୍ଦର ଜାଗା ଦେଖନ୍ତୁ। ଏଇ ହେଉଛି ଠାକୁରଙ୍କର ମୁଖ୍ୟ ସ୍ଥାନ। ଦେଖନ୍ତୁ କିଭଳି ସୌନ୍ଦର୍ଯ୍ୟ ମଧ୍ୟ ରହିଛି, ଯାହାକି ଆପଣଙ୍କୁ ଦେଖିଲେ ଅତି ଆନନ୍ଦର ବି ତାହେଲେ ଲାଗିବ। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ମନ୍ଦିର, ଯାହାକି ଆନନ୍ଦମୟ, ଯାହାକି ଆଜି ଆମର ଭାଗ୍ୟ, ଯାହାକି ଆମେ ମାଆଙ୍କୁ ଦର୍ଶନ ପାଇଛେ।